ପାଞ୍ଚଶହ ବର୍ଷ ଅପେକ୍ଷାର ହେବଅନ୍ତ ରାଉରକେଲାରେ ଜଳିବ ବିଶାଳ ଦୀପ ଆସନ୍ତାକାଲି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ ତେଣୁ ରାମମୟ ସାରା ଭାରତ ଆଉ ଏହି ଅବସରରେ ରାଉରକେଲାର ହନୁମାନ ବାଟିକାରେ ଜଳିବ ବିଶ୍ୱର ବୃହତ୍ତମ ଦୀପ ଯାହାର ଗଭୀର ସାଢ଼େ ପାଞ୍ଚ ଫୁଟ୍ ଥିବାବେଳେ ଓଷାର ବାର ଫୁଟ୍ ଯେଉଁଥିରେ ପ୍ରାୟ ସାଢ଼େ ଛଅ ହଜାର ଲିଟର ଘିଅ ଧରିବ ପଇଁଚାଳିଶ ଦିନ ପର୍ଯ୍ୟନ୍ତ ଦୀପ ଜାଳିବାର କାର୍ଯ୍ୟକ୍ରମ ରହିଛି ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ମାଇଲ୍ ଫର୍ ଏଭର ପକ୍ଷରୁ ଦୀପ ପ୍ରସ୍ତୁତ କରାଯାଇଛି ଆଜି ସନ୍ଧ୍ୟାରେ ଦୀପ ରାଉରକେଲା ସହର ପରିକ୍ରମା କରିବା ସହ ଆସନ୍ତାକାଲି ସକାଳ ଦଶଟାରେ ଦୁଇ କିଲୋମିଟର ତିରଙ୍ଗା ଯାତ୍ରାରେ ଦୀପକୁ ନିଆଯିବ ହନୁମାନ ବାଟିକା ସନ୍ଧ୍ୟା ପାଞ୍ଚଟାରେ ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଜଳିବ ଦୀପ ଆଉ ଦୀପ ପ୍ରଜ୍ୱଳନ କରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ବିଗତ ପାଞ୍ଚଶହ ବର୍ଷର ଯେଉଁ ଅପେକ୍ଷା ଥିଲା ଆଜି ଅନ୍ତ ଘଟିଛି ଶ୍ରୀରାମଚନ୍ଦ୍ର ଆସୁଛନ୍ତି ଅଯୋଧ୍ୟାକୁ ତ ସେଇଥିପାଇଁ ଆମେ ରାଉରକେଲାରେ ଆମ ରାଉରକେଲାର ସବୁବେଳେ ଗୋଟେ ୟୁନିଟି ରହିଛି ରାଉରକେଲାର ସବୁ ସବୁବେଳେ ଐତିହାସିକ ଦିନରେ ଏକତା ଆମେ ସୋକେସ୍ କରିଛୁ ସେଥିପାଇଁ ଆମେ ବିଶ୍ୱର ସବୁଠୁ ବଡ଼ ଦୀପ ହନୁମାନ ବାଟିକାରେ କାଲି ଆମେ ପରିକ୍ରମା ସାରିଲା ପରେ ତିରଙ୍ଗା ପତକା ସହିତ ଆମେ ସେଇଠି ପ୍ରଜ୍ବଳିତ କରିବୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି ଅଯୋଧ୍ୟାରେ ତାକୁ ରାଉରକେଲା ଲୋକଙ୍କୁ ରାମମୟ କରିଦେବା ପାଇଁ ଘରେ ଘରେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଆମର ଏ ଛୋଟ ପ୍ରୟାସ